ରଙ୍ଗ ସମସ୍ତଙ୍କର ଆଜ୍ଞା, ସବୁ ପ୍ରକାର ରଙ୍ଗ ଆମର, କାହାର କେହି କପିରାଇଟ୍ କେହି ରଖିନାହାନ୍ତି। ଟେଣ୍ଟର ରଙ୍ଗ ଦେଖିକି କିଛି ମାନେ ଆପଣ ନିଶ୍ଚୟ ମାନେ ଯେଉଁ କନକ୍ଲୁଜନରେ ଯେଉଁ ଆସନ୍ତି ସେଇଥିକି ଆସନ୍ତୁନି। ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଭାଇ ମାନେ ଆପଣମାନେ ଆସିଲେ। ଏ ମିଟିଂର ଓନ୍ଲି ଉଦ୍ଦେଶ୍ୟ କେଉଁ ରାଜନୀତି ନୁହଁ, ଯେଉଁଟାକି ଆଶା କରିଥିଲି ମୁଁ ପ୍ରଶାସନରୁ, ସରକାର ତ କହିବିନି, ପ୍ରଶାସନରେ ବହୁତ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ଷାଠିଏ ବର୍ଷ ହେଲାଣି ଯେଉଁ ଗୋଟେ ବ୍ୟକ୍ତି ସେବା କରିଛି, ଷାଠିଏ ବର୍ଷ ହେଲାଣି ନିଃସ୍ୱାର୍ଥ ପରି ନିଚ୍ଛାବର କରିଛନ୍ତି ନିଜକୁ। ଏମଏଲଏ ଛଅ ଥର, ମନ୍ତ୍ରୀ କେଉଁ କେଉଁ ଜାଗାରେ ଅଧ୍ୟକ୍ଷ ନୂଆ, ଛଅ ସାତଟା ଚିଫ୍ ମିନିଷ୍ଟରଙ୍କ ସାଥିରେ କାମ କରିଛନ୍ତି, ବୁଦ୍ଧିଜୀବୀ ଚିଫ୍ ମିନିଷ୍ଟର, ତାଙ୍କ ନାଁ ନିଆଯାଉଛି, ବିଭିନ୍ନ ପ୍ରକାର ଆୱାର୍ଡ ସେ ଚିଫ୍ ମିନିଷ୍ଟରଙ୍କ ନାଁ, ତାଙ୍କ ସାଥିରେ ସାଥିରେ ମାନେ କାନ୍ଧରେ କାନ୍ଧ ମିଶାଇକି କାମ କରିଛନ୍ତି। ଯେତେବେଳେ ସେ ରିଟାୟାରମେଣ୍ଟ ନେଲେ ଆସେମ୍ବଲିରୁ, ସେଇଦିନ ଯେତେବେଳେ ମୁଣ୍ଡିଆ ମାରିକି ଆସିଲେ, ଏଭଳି ଏମଏଲଏ ଏଭଳି ନେତା ଆପଣ କେଉଁଠି ପାଇବେନି ଯେ ରିଟାୟାରମେଣ୍ଟ ନେଉଛନ୍ତି। କୁହନ୍ତୁ କେଉଁ ନେତା ରିଟାୟାରମେଣ୍ଟ ନେଇଛନ୍ତି, ନୂଆ ପିଢ଼ିକି ଜାଗା ଛାଡ଼ିଛନ୍ତି, କୁହନ୍ତୁ, ଜବରଦସ୍ତି ଛଡ଼ା ହେଇଛନ୍ତି। ତ ଏଭଳି ଜାଗାକୁ, ଏଭଳି ବ୍ୟକ୍ତିକୁ ଯେତେବେଳେ ସମ୍ମାନିତ କରିବାର ଥିଲା, ଓଡ଼ିଶା ସମାଜର ସମ୍ମାନିତ କରିବାର ଥିଲା, ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନର ସମ୍ମାନିତ କରିବାର ଥିଲା, ଯେଉଁଟାକି ଆମେ କରିଲୁ, ତାଙ୍କ ପ୍ରେମୀ, ତାଙ୍କ ପରିବାର, ପଚାଶ ବର୍ଷର ପରିବାର, ତା ପର ପିଢ଼ି, ତା ପର ପିଢ଼ି, ତିନି ପିଢ଼ି ଏଇଠି ଆସିଛନ୍ତି। ଏତେ ସମାବେଶ ହେବେ, ଏତେ ଲୋକ ହେଇଯିବେ, 10,000 ଉପରୁ ଲୋକ, ମୁଁ ଆଶା କରିନଥିଲି, ଆମେ ପ୍ରିପେୟାର କରିଥିଲୁ 6-7,000 ପାଇଁକି, କିନ୍ତୁ ପ୍ରେମୀ ଏତେ ଅଛନ୍ତି, ଭକ୍ତ ଏତେ ଅଛନ୍ତି, ବିଭିନ୍ନ ଦଳର ଏଇଠି ଅଛନ୍ତି, କେହି ଗୋଟିଏ ପର୍ଟିକୁଲାର ଦଳରୁ ଏଇଠି ଆସିନାହାନ୍ତି, କାହାକୁ ଦଳ ମାନେ ବେସିସ୍ ମାନେ ଦଳ ବେସିସ୍ରେ କାହାକୁ ଡକରା ବି ହେଇନି, ଖାଲି ଗୋଟିଏ ଡକରା ହେଇଥିଲା ସମ୍ମାନିତ କରିବା, ଯେଉଁଟାକି ଆମ ଓଡ଼ିଶା ସମାଜ ଭୁଲିଗଲେ, କିନ୍ତୁ ଆମେ ଭୁଲିନୁ। ସୁର ଭାଇ ପ୍ରେମୀ ଆଜୀବନ ମନେ ରଖିବେ, ଆଜୀବନ ତାଙ୍କୁ ପୂଜା କରିବେ। ରହିଲା ଆଉ ଆଉ କିଛି କ୍ୱେଶ୍ଚିନ୍ ଆପଣ ପଚାରୁଥିଲେ, ହଁ ତ ଆପଣ, ମୁଁ ଭାବୁଛି ଆପଣ କଂଗ୍ରେସର ସ୍ପୋକ୍ସ ପର୍ସନ୍ ବୋଧେ, ମୁଁ ଭାବୁଛି ଏ ପ୍ରୋଗ୍ରାମ୍ର ମିନିଂ ମୁଁ ଆପଣଙ୍କୁ କହିସାରିଛି ଯେ ଏଇଟା କ'ଣ ପାଇଁ ପ୍ରୋଗ୍ରାମ୍ ହେଉଛି। ସେଥିରେ ଯଦି ଆମେ କଂଗ୍ରେସ ଆଉ ରାଜନୀତି ପୁରେଇବା, ତାହେଲେ ଏ ମହାନ ବ୍ୟକ୍ତି ଭାବେ ଅସମ୍ମାନ ହେଉଛି। ଆପଣ ଯଦି ଠିକ୍ ସମାଜକୁ ଭଲ ପାଇଛନ୍ତି ଆଉ ଠିକ୍ ସମାଜକୁ ରିପୋର୍ଟ କରୁଛନ୍ତି, ଏ ମହାନ ବ୍ୟକ୍ତି ଉପରେ କରନ୍ତୁ, ତାଙ୍କୁ ସମ୍ମାନିତ କରିବାର କର୍ତ୍ତବ୍ୟ ଆମର, ପ୍ରଶାସନର କର୍ତ୍ତବ୍ୟ, ଯାହା ଯାହା ମାନେ ନେତୃଗଣ ଅଛନ୍ତି, ଯାହା ଯାହା ଏ ଓଡ଼ିଶା ମାଟିରେ ଯିଏ ଯିଏ ବି ଅଛନ୍ତି, ତାଙ୍କ କର୍ତ୍ତବ୍ୟ ଏଇଭଳି ବ୍ୟକ୍ତିଙ୍କୁ ସମ୍ମାନିତ କରିବା। ମୁଁ ଭାବୁଛି ମୋର ସମ୍ବିଧାନ ମୋତେ ଅଧିକାର ଦେଇଛି, ସମ୍ବିଧାନ ମୋତେ ଅଧିକାର ଦେଇଛି, କେଉଁ ବି ଦଳକୁ ଯିବ, ହଁ ନା ନା ଦେଇଛି ନା ଦେଇନି, ଦେଇଛି, ତ ମୋ ଅଧିକାର, ମୋ ବୁଦ୍ଧି ଉପରେ ବି କେହି ପ୍ରଶ୍ନ ଉଠାଇବାଟା ବି ଉଚିତ ନୁହଁ। ଯଦି ସମ୍ବିଧାନ ହିଁ ଅଧିକାର ଦେଇଛି, କେଉଁ ଦଳକୁ କେବେ ବି ଚୟନ କରିପାରିବ, କେଉଁ ଦଳ ତ ଆମକୁ ବାନ୍ଧିକି ରଖିନାହାନ୍ତି, କେଉଁ ସମ୍ବିଧାନ ବି ଆମକୁ ବାନ୍ଧିବାକୁ ଦେବେ ନାହିଁ। ତ ଯେହେତୁ ମୁଁ ଗୋଟେ ବ୍ୟକ୍ତି, କିଛି ତ ପାଠ ପଢ଼ିଥିବି, କିଛି ତ କାମ କରିଥିବି, କିଛି ତ ମୋର ଅଭିଜ୍ଞତା ଥିବ, କିଛି ତ ଏକ୍ସପିରିଏନ୍ସ ଥିବ, ତ ମୁଁ ସେ ଏକ୍ସପିରିଏନ୍ସ, ମୋ ବୁଦ୍ଧି, ମୋର ସବୁ ନେଇ ମୁଁ ମୋର ପ୍ରଥା, ମୋ ବିଚାରଧାରାକୁ ଚୟନ କରିବି। ତ ମୋତେ ବ୍ରାଣ୍ଡ କରିବା କେଉଁ ଦଳର, ମୋତେ ଲାଗୁଛି ଏଇଟା ଆପଣମାନଙ୍କ ବୁଦ୍ଧି ପାଇଁକି ବି କ୍ଷତି ହେବ। ଗୁଗଲ୍ ବାଜିଗଲାଣି, କିନ୍ତୁ ଦୁଇ ଦଳ ତ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହାନ୍ତି, କ'ଣ ଚାଲିଛି ଏଠି, ଚୋର ପୋଲିସକୁ ଧରୁଛି ନା ପୋଲିସ ଚୋରକୁ ଧରୁଛି, ଆମେ ତ ଏପର୍ଯ୍ୟନ୍ତ ବୁଝିପାରୁନି, ଶିକାର ଶିକାରୀକୁ କାମୁଡ଼ୁଛି ନା ଶିକାରୀ ଶିକାରକୁ କାମୁଡ଼ୁଛି, ତ କିଏ କ'ଣ ହେବ ସେଇଟା ଆପଣ ବୁଝିପାରିବେ, ତ ଆମେ ତ ମୁଁ ତ ବୁଝିପାରିନି ଏପର୍ଯ୍ୟନ୍ତ, ମୁଁ ତ ବୁଝିପାରିଲିନି ଏପର୍ଯ୍ୟନ୍ତ। ଯେ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ ଭାଇ ଆମର, କିଏ ଶିକାର କିଏ ଶିକାରୀ, ସେଇଟା ଆପଣ କ୍ଲିଅର କରିଦେଲେ ତ ଆମେ ବି କ୍ଲିଅର ହେଇଯାଆନ୍ତୁ, ତ କିଛି ବୁଝା ହିଁ ପଡ଼ୁନି ମୋତେ। ତ ଯେହେତୁ ଆମେ ଜାଣିନେ ଓଡ଼ିଶା ମାଟିରେ କ'ଣ ରାଜନୀତି ଚାଲିଛି, ଆମେ ଆମ ରାଜନୀତି ଉପରେ କହିବା ଭୁଲ ହେବ, ଆମେ ବି ତାଙ୍କଠୁ ଶିଖି ଧୈର୍ଯ୍ୟ ଧରି, ଯଦି ସିଏ ଭାବୁଛନ୍ତି ଆମକୁ ଚକମା ଦେଇପାରିବେ, ଆମେ ବି କିଛି ଚକମା ଦେବାକୁ ଚେଷ୍ଟା କରିବା, ସେତିକି ତ ବୁଦ୍ଧି ଥିବ ଆମ ପାଖରେ। ସମୟ ତ ଏପର୍ଯ୍ୟନ୍ତ ତ ଆନାଉନ୍ସ ହେଇନି, ଏତେ ବିରାଟ ବିରାଟ ଲିଡ଼ର ଅଛନ୍ତି, ଯେଉଁ ଦଳ ବିଷୟରେ କହୁଛନ୍ତି, ସିଏ ତ ଆନାଉନ୍ସ କରିପାରୁନାହାନ୍ତି, ଲୁଚିକି ଅଫିସ୍ରେ ଭିତରେ କହୁଛି, ମିଡ଼ିଆ ଭାଇମାନେ ବି ଜାଣିପାରୁନାହାନ୍ତି, କିଏ ଦିଲ୍ଲୀରେ ଲୁଚିଛନ୍ତି ତ କିଏ ସିଏମ୍ ଅଫିସ୍ରେ ଲୁଚିଛନ୍ତି। ତ ଯଦି ଲୁଚିଛନ୍ତି ଆମେ କେମିତି ଆମେ ଖୋଲିଦେବା ଖେଳଟା, ଅପେକ୍ଷା କରିବା, ଅପେକ୍ଷା କରିବେ କରିବା, କାହିଁ ମୋର ବି ସେଇଟା ବି ଅଧିକାର ଅଛି। ତ ଆପଣମାନେ କେଉଁ ରଙ୍ଗ, କେଉଁ ଢଙ୍ଗ, କେଉଁ ଭାଷା, କେଉଁ ମୋର କେଉଁ କର୍ତ୍ତବ୍ୟ, କର୍ତ୍ତବ୍ୟ ତ ନୁହଁ, ମୋ କର୍ତ୍ତୃତ୍ୱକୁ ମାନିକି କେଉଁ ଦଳ ମାନନ୍ତୁ ନାହିଁ, ଲଢ଼ିବାର ଅଛି। ପରିବାର ଆପଣ ଆମର ଦେଖିଦେଲେ, ଏଇଟା ଜଷ୍ଟ ଆରମ୍ଭ, ବ୍ୟୁଗଲ ଆପଣ ବଜେଇଦେଲେ, ଆପଣ ହିଁ ବଜେଇଦେଲେ, ମୁଁ ଭାବୁ ଯଦି ବଜେଇ ଦେଇଛନ୍ତି ତ ବ୍ୟୁଗଲକୁ ସମାପ୍ତ ବି ଆମେ କରିବୁ, ଜିତିକି ଦେଖେଇବୁ, ଦୁଷ୍ଟ ଦୁଷ୍ଟ ନଜର ଦୁଷ୍ଟ ଲୋକକୁ ଜଟଣୀ ମାଟିରେ
आमे बसेई दबु नाही। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।